କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କେଉଁ ଉପେନ୍ଦ୍ର ଭଞ୍ଜ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହୀରାବଳି, ପଦ୍ମିନୀ। ଏଥିମଧ୍ୟରୁ ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହୀରାବଳି ଏସବୁ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା, ହେଲେ ପଦ୍ମିନୀ ଏହା ତାଙ୍କର ରଚନା ନୁହେଁ। ପ୍ରଶ୍ନ ନମ୍ବର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଏହାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତେବେ ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରୁ ସଂଗୃହୀତ ହୋଇଅଛି। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ତେବେ ବୈଦେହୀଶ ବିଳାସ କାବ୍ୟ ହେଉଛି 52 ଛାନ୍ଦ ବିଶିଷ୍ଟ ରଚନା। କ୍ୱେଶ୍ଚନ ନମ୍ବର 7, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? ରସପଞ୍ଜକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ କୃତି। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାକ୍ସ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାକ୍ସ। ତେବେ ଏହାର ସଠିକ ଉତ୍ତର ହେଉଛି କାବ୍ୟ। ଲାବଣ୍ୟବତୀ ହେଉଛି ଏକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଗୀତାଭିଧାନ। ଗୀତାଭିଧାନ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଏକ ପଦ୍ୟାତ୍ମକ ଶବ୍ଦକୋଷ। କ୍ୱେଶ୍ଚନ ନମ୍ବର 10, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଏହାର ସଠିକ ଉତ୍ତର ହେଉଛି ବ। ବୈଦେହୀଶ ବିଳାସ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହୋଇଅଛି। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ତେବେ ବୈଦେହୀଶ ବିଳାସ ହେଉଛି ରାମକାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ବୈଦେହୀଶ ବିଳାସ କାବ୍ୟର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବି ସମ୍ରାଟ। ତେବେ ଜାଣି ରଖନ୍ତୁ ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ବୋଲି କୁହାଯାଏ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଏହି କବିତାରେ ରାଘବ ବୋଲି ରାମଚନ୍ଦ୍ରକୁ କୁହାଯାଇଛି। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ରାମଚନ୍ଦ୍ର ଲଙ୍କାକୁ କାହିଁ ଲାଗି ଯାଇଥିଲେ? ତେବେ ଏହାର ସଠିକ ଉତ୍ତର ହେଉଛି ସୀତାଙ୍କୁ ଉଦ୍ଧାର କରିବାକୁ ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ। ଜଳାଧିପତି କିଏ? ତେବେ ଜଳାଧିପତି ହେଉଛନ୍ତି ବରୁଣ ଦେବତା। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁଙ୍କୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। କ୍ୱେଶ୍ଚନ ନମ୍ବର 20, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି କୁଶଶଯ୍ୟାରେ ଶୟନ କରିଥିଲେ। ଦଶଶିର କିଏ? ଦଶଶିର ଅର୍ଥାତ୍ କାହାର 10ଟି ମୁଣ୍ଡ ଅଛି? ରାବଣର। ବିଭୂତିଭୂଷଣ କାହାକୁ କୁହାଯାଇଛି? ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ତେବେ ଏହାର ସଠିକ ଉତ୍ତରଟି ହେଉଛି ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। କ୍ୱେଶ୍ଚନ ନମ୍ବର 25, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ ଫି ଫି କାର ଶବ୍ଦ ହେଉଥିଲା। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ରାବଣ ଶୁକ,
ସାରଣକୁ ରାବଣ ଶୁକ ସାରଣକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ। ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ହେଉଛନ୍ତି ବାଳିର ପୁତ୍ର। ବାଳି କିଏ? ବାଳି ହେଉଛନ୍ତି କିଷ୍କିନ୍ଧ୍ୟାର ରାଜା ବାଳି। ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ। ଅଙ୍ଗଦର ପିତୃବ୍ୟ ହେଉଛନ୍ତି ସୁଗ୍ରୀବ। ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ବୋଲି ରାବଣକୁ କୁହାଯାଇଛି। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ଥିଲେ? ଅଙ୍ଗଦର ପିତାଙ୍କ ଶତ୍ରୁ ଥିଲେ ରାମଚନ୍ଦ୍ର। କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କରିଥିଲେ? କାହାକୁ ଡରିକି ଶୁକ ସାରଣ ଲଙ୍କାକୁ ପଳାଇଥିଲେ? ଅଙ୍ଗଦକୁ। ଏହାର ସଠିକ ଉତ୍ତର ହେବ ଅଙ୍ଗଦଙ୍କୁ। ଅଙ୍ଗଦକୁ ଡରି ଶୁକ ସାରଣ ଲଙ୍କାକୁ ପଳାଇଥିଲେ। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ତେବେ ସଠିକ ଉତ୍ତର ହେଉଛି ବରୁଣ ଜଳର ଅଧିଷ୍ଠାତା ଦେବତା, ତେଣୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଉଚିତ ମନେ କରେ। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ତ ରାମଚନ୍ଦ୍ର କପିସେନାଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ହେଲେ। ରାବଣଙ୍କୁ ଶୁକ ସାରଣ କ'ଣ ସମ୍ବୋଧନ କରିଥିଲେ? ରାବଣଙ୍କୁ ଶୁକ ସାରଣ କ'ଣ ସମ୍ବୋଧନ କରିଥିଲେ? ରାବଣଙ୍କୁ ଶୁକ ସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବଡ଼କୂଳରେ ବିଭୀଷଣ ଜନ୍ମଗ୍ରହଣ କରିଥିଲେ। ଶୁକ ସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକ ସାରଣ ଆକାଶ ପଥ ଦେଇ ସାଗର ପାରି ହୋଇଥିଲେ। ରାବଣର ଅନୁଜ କିଏ? ରାବଣର ଅନୁଜ ହେଉଛନ୍ତି ବିଭୀଷଣ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ତେବେ ସଠିକ ଉତ୍ତରଟି ହେଉଛି ବତକ। ବତକ ରୂପରେ ରାବଣଙ୍କ ଦୁଇ ଦୂତ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ ଅର୍ଥାତ୍ ଲକ୍ଷେ କୋଟି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର ଆନନ୍ଦ ରୂପ ବା ଭାବ ପ୍ରକାଶ ପାଉଛି। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। ଯଦି ରାବଣ ସୀତାଙ୍କୁ ରାମଚନ୍ଦ୍ରକୁ ଦେଇଦେବେ ତାହେଲେ ବିଭୀଷଣ ଲଙ୍କାକୁ ଫେରିଯିବେ ବୋଲି ସେ କହିଛନ୍ତି। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ ହୋଇଛି? କବିତାରେ ରାବଣର କୂଟନୀତି ପ୍ରତିଫଳିତ ହୋଇଛି। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି ରାବଣ ମନ୍ଦ ମନ୍ଦ ହସିଲେ। ରାଘବଙ୍କ ଜାତ୍ୟାନୁକୂଲ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ରାଘବଙ୍କ ଜାତ୍ୟାନୁକୂଲ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଏହାର ସଠିକ ଉତ୍ତରଟି ହେଉଛି ଆଶାବରୀ। ରାଘବଙ୍କ ଜାତ୍ୟାନୁକୂଲ କବିତାଟି ପାଇଁ ଆଶାବରୀ ରାଗ ନିର୍ଦ୍ଦେଶିତ। ଧନ୍ୟବାଦ।